हेलो एवरीवन, आजर आलोचना करवा जहाँकि सीयूईटी जो कॉमन यूनिवर्सिटी एंट्रेंस टेस्ट जहाँकि सेंट्रल यूनिवर्सिटी कोरापुट रे जो मैंने पीजी करवाक चाहूँ ये सब प्रश्न जहाँकि 2022 आसीला आज यह सब आलोचना करवा जो मैंने भिडियोटी देखुं निश्चिंत रूपे गोटे लाइक करेंगे और चैनल को सब्सक्राइब करेंगे। चलतु आलोचना टी आरंभ करवा। प्रथम प्रश्न कौन प्रथम प्रश्न प्रश्न कौन कह कलिंग युद्ध केबे संघटित होता प्रश्न कौन कह कलिंग युद्ध केबे संघटित होता ऑप्शन देछि ख्रीष्टपूर्व 261 161 301 ना ख्रीष्टपूर्व 62। प्रश्न कौन कह कलिंग युद्ध केबे संघटित होता जदि देखा सठिक उत्तर हूँ ख्रीष्टपूर्व 261 ऑप्शन नंबर एक हूँ सठिक उत्तर। दुई नंबर प्रश्न ओडिया लिपि क्यों लिपिरु उद्भूत बा प्रश्न कौन कहि ओडिया लिपि क्यों लिपिरु उद्धृत ऑप्शन देछि खरष्टी लिपि ब्राह्मी लिपि कीलक लिपि ना चित्र लिपि। प्रश्न कहि कौन ना ओडिया लिपि क्यों लिपिरु उद्धृत जदि देखा यार सठिक उत्तर होची ऑप्शन नंबर दुई ब्राह्मी लिपि ब्राह्मी लिपि रे हूँ ओडिया लिपिर उद्धृत हो। परवर्त प्रश्न जय विजय शिलालेख केउंटी अवस्थित प्रश्न कौन कह जय विजय शिलालेख केउंटी अवस्थित ऑप्शन देछि कौन ना कोणार्क मंदिर धौली पहाड़ पूरी जगन्नाथ मंदिर ना अनंत वासुदेव मंदिर। प्रश्न कौन कह जय विजय शिलालिप केउंटी अवस्थित जदि देखा यार सठिक उत्तर हूँ ऑप्शन नंबर सी जय विजय शिलालिपिटी जहाँकि पूरी जगन्नाथ मंदिर रे अवस्थित बा देखा मिले। परवर्त प्रश्न पृथ्वीर प्रथम बौद्ध तपसु और भल्लिक क्यों देशर बणिक थिले प्रश्न कौन कह पृथ्वीर प्रथम बौद्ध तपसु और भल्लिक क्यों देशर बणिक थिले ऑप्शन देछि अंग बंग मगध ना उत्कल। पृथ्वीर प्रथम बौद्ध तपसु और भल्लिक क्यों देशर बणिक थिले जदि देखा सठिक उत्तर हम ऑप्शन नंबर फोर उत्कल। परवर्त प्रश्न कह जदि भिडियोटी क्लीयर देखा ना जाए टिके क्वालिटी को बढ़ेकी देखिए हाथी गुंफा शिलालेख क्यों राजा द्वारा खोदित ऑप्शन देछि अशोक चंद्रगुप्त खारवेल जजाति केसरी। हाथी गुंफा शिलालेख क्यों राजा द्वारा खोदित प्रश्न कौन कह हाथी गुंफा शिलालेख क्यों राजा द्वारा खोदित जो देखा यार सठिक उत्तर हूँ ऑप्शन नंबर सी खारवेल। परवर्त प्रश्न क्यों राजा समय रे श्री चैतन्य ओडिशा आसीथिले ऑप्शन कौन दे पुरुषोत्तम देव प्रताप रुद्रदेव मुकुंद देव अनंग भीमदेव क्यों राजा समय रे श्री चैतन्य ओडिशा आसीथिले
ପ୍ରଶ୍ନ କହିଛି ନା କେଉଁ ରାଜାଙ୍କ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ? ଯଦି ଦେଖିବା ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ନମ୍ବର 2, ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ ତାନ୍ତ୍ରିକ ବୌଦ୍ଧ ଧର୍ମରେ ସହଜଜାନର ପ୍ରବର୍ତ୍ତନ କରିଥିଲେ? ଅପ୍ସନ୍ ଦେଇଛି ଇନ୍ଦ୍ରହୂତି, ପଦ୍ମସମ୍ଭବ, ତାରାନାଥ, ଲକ୍ଷ୍ମୀଙ୍କର। କିଏ ତାନ୍ତ୍ରିକ ବୌଦ୍ଧ ଧର୍ମରେ ସହଜଜାନର ପ୍ରବର୍ତ୍ତନ କରିଥିଲେ? କହିବାକୁ ଗଲେ ସହଜଜାନର ପ୍ରବର୍ତ୍ତକ କିଏ? କିଏ ତାନ୍ତ୍ରିକ ବୌଦ୍ଧ ଧର୍ମରେ ସହଜଜାନର ପ୍ରବର୍ତ୍ତନ କରିଥିଲେ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପ୍ସନ୍ ନମ୍ବର 4, ଲକ୍ଷ୍ମୀଙ୍କର। ପରବର୍ତ୍ତୀ ପ୍ରଶ୍ନ, କିଛି କଥା ନାହିଁ, ପ୍ରଶ୍ନ କହିଛି କ'ଣ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ବସିଥିଲା? ପ୍ରଶ୍ନ କ'ଣ କହିଛି, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ବସିଥିଲା? ଅପ୍ସନ୍ ଦେଇଛି 1866, 1903, 1905। ପ୍ରଶ୍ନ କହିଛି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ବସିଥିଲା? ଯଦି ଦେଖିବା ସଠିକ ଉତ୍ତର ହେଉଛି 1903 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କଳସା ଚଉତିଶାର ମୁଖ୍ୟ ବିଷୟବସ୍ତୁ କ'ଣ? ଅପ୍ସନ୍ ଦେଇଛି କଳସା ଶୋଭାଯାତ୍ରା, ଶ୍ରୀକୃଷ୍ଣଙ୍କ ଗୋପଲୀଳା, ଶ୍ରୀରାମଙ୍କ ରାଜ୍ୟାଭିଷେକ ନା ଶିବ ପାର୍ବତୀଙ୍କ ବିବାହ। କଳସା ଚଉତିଶାର ମୁଖ୍ୟ ବିଷୟବସ୍ତୁ କ'ଣ? ପ୍ରଶ୍ନ କହିଛି କ'ଣ, କଳସା ଚଉତିଶାର ମୁଖ୍ୟ ବିଷୟବସ୍ତୁ କ'ଣ? ଯଦି ଦେଖିବା ଏହାର ମୁଖ୍ୟ ବିଷୟବସ୍ତୁ ହେଉଛି ଶିବ ପାର୍ବତୀଙ୍କ ବିବାହ, ଅପ୍ସନ୍ ନମ୍ବର 4। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ସର୍ବପ୍ରାଚୀନ ଶିଳାଲେଖ କେଉଁଠି? ଅପ୍ସନ୍ ଦେଇଛି କ'ଣ ନା, ଭୁବନେଶ୍ୱରର ଦ୍ୱୈଭାଷିକ ଶିଳାଲେଖ, କୋଣାର୍କ ମନ୍ଦିର ଶିଳାଲେଖ, ଉରୁଜାମ ଶିଳାଲେଖ ନା ଜୟ ବିଜୟ ଶିଳାଲେଖ। ଓଡ଼ିଆ ଭାଷାର ସର୍ବପ୍ରାଚୀନ ଶିଳାଲେଖ କେଉଁଠି? ପ୍ରଶ୍ନ କହିଛି କ'ଣ ନା, ଓଡ଼ିଆ ଭାଷାର ସର୍ବପ୍ରାଚୀନ ଶିଳାଲେଖ କେଉଁଠି? ଯଦି ଦେଖିବା ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ନମ୍ବର 3, ଉରୁଜାମ ଶିଳାଲେଖ। ଉରୁଜାମ ଶିଳାଲେଖ ଯାହାକି ସର୍ବପ୍ରାଚୀନ ଶିଳାଲେଖ ଭାବରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥର ମୁଖ୍ୟ ଚରିତ୍ରଟି କିଏ? ଅପ୍ସନ୍ ଦେଇଛି ନାରାୟଣ ନନ୍ଦ ଅବଧୂତ ସ୍ୱାମୀ, ଉଦୟନାଥ ଆଚାର୍ଯ୍ୟ, ଅନଙ୍ଗ ସୁନ୍ଦର ନା ଅଭିନବ ଚୈତନ୍ୟ। ପ୍ରଶ୍ନ କହିଛି ନା, ରୁଦ୍ର ସୁଧାନିଧିର ଗ୍ରନ୍ଥର ପ୍ରମୁଖ ଚରିତ୍ର କିଏ? ପ୍ରଶ୍ନ କହିଛି କ'ଣ ନା, ରୁଦ୍ର ସୁଧାନିଧି ଗ୍ରନ୍ଥର ପ୍ରମୁଖ ଚରିତ୍ର କି? ଯଦି ଦେଖିବା ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ନମ୍ବର 4, ଅଭିନବ ଚୈତନ୍ୟ। ତୁଳାବୀଣା ଗ୍ରନ୍ଥ କିଏ ରଚନା କରିଛନ୍ତି? ତୁଳାବୀଣା ଗ୍ରନ୍ଥ କିଏ ରଚନା କରିଛନ୍ତି? ଅପ୍ସନ୍ ଦେଇଛି ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ ନା ଯଶୋବନ୍ତ ଦାସ। ତୁଳାବୀଣା ଗ୍ରନ୍ଥ କିଏ ରଚନା କରିଛନ୍ତି? ତୁଳାବୀଣା ଗ୍ରନ୍ଥ ଯଦି ଦେଖିବା ଏହା ହେଉଛି ଜଗନ୍ନାଥ ଦାସଙ୍କ କୃତି। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା?
ଅପସନ୍ ଦେଇଛି ପର୍ଶୁରାମ ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ଶ୍ରୀହରି ଦାସ ନା ଚୈତନ୍ୟ ଦାସ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ପ୍ରଶ୍ନ କହିଛି କ'ଣ ନା ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର 2, ସିଦ୍ଧେଶ୍ୱର ପରିଡ଼ା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ କହିଛି କ'ଣ ନା କେଶବ କୋଇଲିରେ କିଏ କୋଇଲିକୁ ସମ୍ବୋଧନ କରି ମନର କଥା ପ୍ରକାଶ କରିଛନ୍ତି? ଅପସନ୍ ହେଉଛି ମହାଲକ୍ଷ୍ମୀ, ସୀତା ନା ଯଶୋଦା ନା କୌଶଲ୍ୟା। କେଶବ କୋଇଲିରେ କିଏ କୋଇଲିକୁ ସମ୍ବୋଧନ କରି ମନର କଥା ପ୍ରକାଶ କରିଛନ୍ତି? ପ୍ରଶ୍ନ କହିଛି ନା କେଶବ କୋଇଲିରେ କିଏ କୋଇଲିକୁ ସମ୍ବୋଧନ କରି ମନର କଥା ପ୍ରକାଶ କରିଛନ୍ତି? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯଶୋଦା। ଅପସନ୍ ନମ୍ବର 3, ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ଶିଶୁବେଦର ରଚୟିତା କିଏ? ଅପସନ୍ ଦେଇଛି ଜଳନ୍ଧରନାଥ, ଗୋରଖନାଥ, ମଚ୍ଛନ୍ଦ୍ରନାଥ ନା ଯଶୋବନ୍ତ ଦାସ। ଶିଶୁବେଦ ଗ୍ରନ୍ଥର ରଚୟିତା କିଏ? ଯଦି ଦେଖିବା ଶିଶୁବେଦ ଗ୍ରନ୍ଥଟି ରଚନା କରିଥିଲେ ଗୋରଖନାଥ। ଅପସନ୍ ନମ୍ବର 2। ପରବର୍ତ୍ତୀ ପ୍ରଶ୍ନ ନା ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦବଦ୍ଧ କାବ୍ୟ ନାମ କ'ଣ? ପ୍ରଶ୍ନ କ'ଣ କହୁଛି ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦବଦ୍ଧ କାବ୍ୟର ନାମ କ'ଣ? ଅପସନ୍ ଦେଇଛି ରାମବିଭା, ରହସ୍ୟ ମଞ୍ଜରୀ, ଶଶି ସେନା ନା ପରିମଳା। ଓଡ଼ିଆ ସାହିତ୍ୟରେ ପ୍ରଥମ ଛନ୍ଦବଦ୍ଧ କାବ୍ୟର ନାମ କ'ଣ? ପ୍ରଶ୍ନ କହିଛି କ'ଣ ନା ଓଡ଼ିଆ ସାହିତ୍ୟରେ ପ୍ରଥମ ଛନ୍ଦବଦ୍ଧ କାବ୍ୟର ନାମ କ'ଣ ଯାହାକି ହେଉଛି ରାମବିଭା ଅର୍ଜୁନ ଦାସଙ୍କ? ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଚାଟଇଚ୍ଛାବତୀ କାବ୍ୟ କାହାର ରଚନା? ଅପସନ୍ ଦେଇଛି ପ୍ରତାପ ରାୟ, ଶ୍ରୀଧର ଦାସ, ବନମାଳୀ ଦାସ ନା ଦନାଇ ଦାସ। ଚାଟଇଚ୍ଛାବତୀ କାବ୍ୟ କାହା ଦ୍ୱାରା, ମାନେ ଚାଟଇଚ୍ଛାବତୀ କାବ୍ୟ କାହାର ରଚନା? ପ୍ରଶ୍ନ କ'ଣ କହିଛି ନା ଚାଟଇଚ୍ଛାବତୀ କାବ୍ୟ କାହାର ରଚନା? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର 3, ବନମାଳୀ ଦାସ। ପରବର୍ତ୍ତୀ ପ୍ରଶ୍ନ ନିମକ୍ତ କାବ୍ୟ ଭିତରୁ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ପ୍ରଶ୍ନ କ'ଣ କହିଛି ନା ଏଥିମଧ୍ୟରୁ କେଉଁଠି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଅପସନ୍ ଦେଇଛି କ'ଣ ନା କଳା କୌତୁକ, ସୁଭଦ୍ରା ପରିଣୟ, ପ୍ରେମ ସୁଧାନିଧି, ଇଚ୍ଛାବତୀ। ପ୍ରଶ୍ନ କହିଛି କ'ଣ ନା ନିମକ୍ତ କାବ୍ୟ ଭିତରୁ କେଉଁଠି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଯଦି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ ଯଦି ଦେଖିବା ଇଚ୍ଛାବତୀ, କଳା କୌତୁକ, ସୁଭଦ୍ରା ପରିଣୟ, ପ୍ରେମ ସୁଧାନିଧି ଏସବୁ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା, କିନ୍ତୁ ଇଚ୍ଛାବତୀ ହେଉଛି ତାଙ୍କ ରଚନା ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଆତତ୍ରାଣ ଚଉତିଶା କିଏ ରଚନା କରିଛନ୍ତି? ପ୍ରଶ୍ନ କ'ଣ କହିଛି ଆତତ୍ରାଣ ଚଉତିଶା କିଏ ରଚନା କରିଛନ୍ତି? ଅପସନ୍ ଦେଇଛି ମାର୍କଣ୍ଡ ଦାସ, ଶଙ୍କର ଦାସ, ଦୀନକୃଷ୍ଣ ଦାସ, ଶଙ୍କର ଚରଣ ଦାସ। ପ୍ରଶ୍ନ କ'ଣ କହିଛି ନା ଆତତ୍ରାଣ ଚଉତିଶା କିଏ ରଚନା କରିଛନ୍ତି? ଅପସନ୍ ଦେଇଛି ମାର୍କଣ୍ଡ ଦାସ, ଶଙ୍କର ଦାସ, ଦୀନକୃଷ୍ଣ ଦାସ, ଭକ୍ତ ଚରଣ ଦାସ। ଆତତ୍ରାଣ ଚଉତିଶା କିଏ ରଚନା କରିଛନ୍ତି? ଯଦି ଦେଖିବା ଆତତ୍ରାଣ ଚଉତିଶା ହେଉଛି ଦୀନକୃଷ୍ଣ ଦାସଙ୍କର। ଅପସନ୍ ନମ୍ବର 3।
ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ସାମନ୍ତଶିରାଙ୍କ ଦୀକ୍ଷାଗୁରୁ କିଏ ଥିଲେ? ପ୍ରଶ୍ନ କହିଛି ନା, ଅଭିମନ୍ୟୁ ସାମନ୍ତଶିରାଙ୍କ ଦୀକ୍ଷାଗୁରୁ କିଏ ଥିଲେ? ଅପସନ୍ ଦେଇଛି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଇନ୍ଦ୍ରଜିତ ସାମନ୍ତସିଂହାର, ଭୀମସେନ ମହାପାତ୍ର ନା ରାୟ ରମାନନ୍ଦ? ପ୍ରଶ୍ନ କ'ଣ କହିଛି ନା, ଅଭିମନ୍ୟୁ ସାମନ୍ତଶିରାଙ୍କ ଦୀକ୍ଷାଗୁରୁ କିଏ ଥିଲେ? ଯଦି ଦେଖିବା, ଏହାର ସଠିକ ଉତ୍ତର ହେଉଛି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଅପସନ୍ ନମ୍ବର ଏକ। ପରବର୍ତ୍ତୀ ପ୍ରଶ୍ନ, ସମର ତରଙ୍ଗ କାବ୍ୟର ରଚୟିତା କିଏ? ଅପସନ୍ ହେଉଛି ବିଶ୍ୱନାଥ ଖୁଣ୍ଟିଆ, ବୈଜନାଥ ବଡ଼ଜେନା, ନୀଳାମ୍ବର ବିଦ୍ୟାରତ୍ନ ନା ତ୍ରିଲୋଚନ ମହେନ୍ଦ୍ର ବାହାଦୁର। ସମର ତରଙ୍ଗ କାବ୍ୟର ରଚୟିତା କିଏ? ପ୍ରଶ୍ନ କହିଛି କ'ଣ ନା, ସମର ତରଙ୍ଗ କାବ୍ୟର ରଚୟିତା କିଏ? ଯଦି ଦେଖିବା, ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଦୁଇ, ବୈଜନାଥ ବଡ଼ଜେନା। ପରବର୍ତ୍ତୀ ପ୍ରଶ୍ନ, କବିସୂର୍ଯ୍ୟ ବଳଦେବ ରଥ କେଉଁଠାରେ ରହଣି କାଳରେ କିଶୋର ଚନ୍ଦ୍ରନାଥ ଚମ୍ପୁ ରଚନା କରିଥିଲେ? ପ୍ରଶ୍ନ କ'ଣ କହିଛି ନା, କବିସୂର୍ଯ୍ୟ ବଳଦେବ ରଥ କେଉଁଠାରେ ରହଣି କାଳରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ? ଅପସନ୍ ଦେଇଛି ନୟାଗଡ଼, ଜଳନ୍ଧର, ଆଠଗଡ଼, ପାଲାଖେମୁଣ୍ଡି। କବିସୂର୍ଯ୍ୟ ବଳଦେବ ରଥ କେଉଁଠାରେ ରହଣି କାଳରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ? ଯଦି ଦେଖିବା, ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ତିନି, ଆଠଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆରେ ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ସୌଦାମିନୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ପ୍ରଶ୍ନ କହିଛି ନା, ଓଡ଼ିଆରେ ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ଯାହାକି ହେଉଛି ସୌଦାମିନୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଦେଇଛି ଉତ୍କଳ ଦର୍ପଣ, ଉତ୍କଳ ମଧୁପ, ଉତ୍କଳ ପୁତ୍ର, ଉତ୍କଳ ଦୀପିକା। ଓଡ଼ିଆରେ ପ୍ରଥମ ଅସମ୍ପୂର୍ଣ୍ଣ ଉପନ୍ୟାସ ହେଉଛି ଯାହାକି ହେଉଛି ସୌଦାମିନୀ, ତାହା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଯଦି ଦେଖିବା, ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଦୁଇ, ଉତ୍କଳ ମଧୁପ। ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ନା, ଜଗନ୍ମୋହନ ଲାଲାଙ୍କ ବାବାଜୀ ନାଟକ ପରେ କେଉଁ ନାଟକ ରଚନା କରିଥିଲେ? ପ୍ରଶ୍ନ କହିଛି କ'ଣ ନା, ଜଗନ୍ମୋହନ ଲାଲାଙ୍କ ବାବାଜୀ ନାଟକ ପରେ କେଉଁ ନାଟକ ରଚନା କରିଥିଲେ? ଅପସନ୍ ଦେଇଛି ସତୀ, ଭ୍ରମଭଞ୍ଜନ, ଓଡ଼ିଶା ବିଜୟ, କାଞ୍ଚି କାବେରୀ। ପ୍ରଶ୍ନ କ'ଣ କହିଛି ନା, ଜଗନ୍ମୋହନ ଲାଲା ବାବାଜୀ ନାଟକ ପରେ କେଉଁ ନାଟକ ରଚନା କରିଥିଲେ? ଯାଉଛି ସତୀ ନାଟକ, ଅପସନ୍ ନମ୍ବର ଏକ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ ହେଉଛି ପ୍ୟାରୀମୋହନ ଆଚାର୍ଯ୍ୟ, ଫକୀରମୋହନ ସେନାପତି, ରାମଶଙ୍କର ରାୟ, ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ପ୍ରଶ୍ନ କହିଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଯଦି ଦେଖିବା, ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଫୋର୍, ଗୌରୀଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ କହିଛି, ରାଧାନାଥ ରାୟଙ୍କ ଚନ୍ଦ୍ରଭାଗା କାବ୍ୟରେ ସୂର୍ଯ୍ୟ ଦେବତା କେଉଁ ରୂପରେ ଚନ୍ଦ୍ରଭାଗା ପାଖକୁ ଆସିଥିଲେ? ଅପସନ୍ ଦେଇଛି ରାଜପୁତ୍ର, ସୌଦାଗର, ବ୍ରାହ୍ମଣ ଯୁବକ, ବେଶପାଳକ। ରାଧାନାଥ ରାୟଙ୍କ ଚନ୍ଦ୍ରଭାଗା କାବ୍ୟରେ ସୂର୍ଯ୍ୟ ଦେବତା କେଉଁ ରୂପରେ ଚନ୍ଦ୍ରଭାଗା ପାଖକୁ ଆସିଥିଲେ?
ପ୍ରଶ୍ନ କହିଛି ନା ରାଧାନାଥ ରାୟଙ୍କ ଚନ୍ଦ୍ରଭାଗା କାବ୍ୟରେ ସୂର୍ଯ୍ୟ ଦେବତା କେଉଁ ରୂପରେ ଚନ୍ଦ୍ରଭାଗା ପାଖକୁ ଆସିଥିଲେ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପ୍ସନ୍ ନମ୍ବର 3, ବ୍ରାହ୍ମଣ ଯୁବକ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତ କବି ମଧୁସୂଦନ ରାଓଙ୍କ କେଉଁ ଧର୍ମ ଗ୍ରହଣ କରିଥିଲେ? ପ୍ରଶ୍ନ କହିଛି ନା ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପ୍ସନ୍ ଦେଇଛି ଖ୍ରୀଷ୍ଟ ଧର୍ମ, ମହିମା ଧର୍ମ, ବ୍ରାହ୍ମ ଧର୍ମ, ବୌଦ୍ଧ ଧର୍ମ। ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ତାର ସଠିକ ଉତ୍ତର ହେଉଛି ଅପ୍ସନ୍ ନମ୍ବର 3, ବ୍ରାହ୍ମ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ କେଉଁ ଉପନ୍ୟାସଟି ଐତିହାସିକ ପୃଷ୍ଠଭୂମିରେ ରଚିତ? ଅପ୍ସନ୍ ଦେଇଛି 6 ମାଣ 8 ଗୁଣ୍ଠ, ମାମୁ, ପ୍ରାୟଶ୍ଚିତ, ଲଛମ। ଫକୀରମୋହନଙ୍କ କେଉଁ ଉପନ୍ୟାସଟି ଐତିହାସିକ ପୃଷ୍ଠଭୂମିରେ ରଚିତ? ପ୍ରଶ୍ନ କ'ଣ କହିଛି ନା ଫକୀରମୋହନଙ୍କ କେଉଁ ଉପନ୍ୟାସଟି ଐତିହାସିକ ପୃଷ୍ଠଭୂମିରେ ରଚିତ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପ୍ସନ୍ ନମ୍ବର 4, ଲଛମା। ପରବର୍ତ୍ତୀ ପ୍ରଶ୍ନ, ବିବିଧ ପ୍ରବନ୍ଧ କାହାର ରଚନା? ଅପ୍ସନ୍ ଦେଇଛି ମଧୁସୂଦନ ରାଓ, ବିଶ୍ୱନାଥ କର, ଶଶିଭୂଷଣ ରାୟ, ଅପ୍ସନ୍ ନମ୍ବର 4, ମୋହିନୀମୋହନ ସେନାପତି। ପ୍ରଶ୍ନ କ'ଣ କହିଛି ନା ବିବିଧ ପ୍ରବନ୍ଧ କାହାର ରଚନା? ବିବିଧ ପ୍ରବନ୍ଧ ହେଉଛି ବିଶ୍ୱନାଥ କରଙ୍କ ଦ୍ୱାରା ରଚିତ, ଅପ୍ସନ୍ ନମ୍ବର 2। ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ, କାଞ୍ଚି କାବେରୀ ନାଟକ କିଏ ରଚନା କରିଥିଲେ? ଅପ୍ସନ୍ ଦେଇଛି ରାମଶଙ୍କର ରାୟ, କାମପାଳ ମିଶ୍ର, ଗୋଦାବରିଶ ମିଶ୍ର ନା ଗୋପାଳ ବଲ୍ଲଭ ଦାସ। କାଞ୍ଚି କାବେରୀ ନାଟକ କିଏ ରଚନା କରିଥିଲେ? ପ୍ରଶ୍ନ କ'ଣ କହିଛି ନା କାଞ୍ଚି କାବେରୀ ନାଟକ କିଏ ରଚନା କରିଥିଲେ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପ୍ସନ୍ ନମ୍ବର 1, ରାମଶଙ୍କ ରାୟଙ୍କ ଦ୍ୱାରା କାଞ୍ଚି କାବେରୀ ନାଟକଟି ରଚିତ। ପରବର୍ତ୍ତୀ ପ୍ରଶ୍ନ, ବାଈ ମହାନ୍ତିଙ୍କ ପାଞ୍ଜି ଏଇ ଯେଉଁ ରମ୍ୟ ରଚନାଟିର ଲେଖକ କି? ଅପ୍ସନ୍ ଦେଇଛି ଫକୀରମୋହନ ସେନାପତି, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋବିନ୍ଦ ତ୍ରିପାଠୀ, ଶଶିଭୂଷଣ ରାୟ। ବାଈ ମହାନ୍ତିଙ୍କ ପାଞ୍ଜି ଲେଖକ କିଏ? ପ୍ରଶ୍ନ କ'ଣ କହିଛି ବାଈ ମହାନ୍ତିଙ୍କ ପାଞ୍ଜି ଏଇ ଯେ ପୁସ୍ତକଟିର ରଚୟିତା କିଏ? ଏହାର ସଠିକ ଉତ୍ତର ହେଉଛି ଅପ୍ସନ୍ ନମ୍ବର 2, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ହେଉଛି ବାଈ ମହାନ୍ତିଙ୍କ ପାଞ୍ଜି। ପରବର୍ତ୍ତୀ ପ୍ରଶ୍ନ, ସବୁଜ ଯୁଗର ପ୍ରମୁଖ କବି କିଏ ଥିଲେ? ଅପ୍ସନ୍ ଦେଇଛି ରାଧାନାଥ ରାୟ, ଗୋଦାବରିଶ ମିଶ୍ର, ଅନନ୍ତଶଙ୍କର ରାୟ, କୁନ୍ତଳ କୁମାରୀ ସାବତ। ପ୍ରଶ୍ନ କହିଛି କ'ଣ ନା ସବୁଜ ଯୁଗର ପ୍ରମୁଖ କବି କିଏ ଥିଲେ? ପ୍ରଶ୍ନ କହିଛି ନା ସବୁଜ ଯୁଗର ପ୍ରମୁଖ କବି କିଏ ଥିଲେ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପ୍ସନ୍ ନମ୍ବର 3, ଅନନ୍ଦା ଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଗତିବାଦୀ କବି ଭାବରେ କିଏ ପ୍ରସିଦ୍ଧି ଅର୍ଜନ କରିଥିଲେ? ଅପ୍ସନ୍ ଦେଇଛି ବୈକୁଣ୍ଠନାଥ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ, ରାଧାମୋହନ ଗଡ଼ନାୟକ, ସଚ୍ଚିଦାନନ୍ଦ ରାଉତରାୟ। ପ୍ରଶ୍ନ କ'ଣ କହିଛି ପ୍ରଗତିବାଦୀ କବି ଭାବରେ କିଏ ପ୍ରସିଦ୍ଧି ଅର୍ଜନ କରିଥିଲେ? ପ୍ରଶ୍ନ କହିଛି ନା ପ୍ରଗତିବାଦୀ
କବି ଭାବରେ କିଏ ପ୍ରସିଦ୍ଧି ଅର୍ଜନ କରିଥିଲେ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପ୍ସନ୍ ନମ୍ବର 4, ସଚ୍ଚିଦାନନ୍ଦ ରାଉତରାୟ। ଅପ୍ସନ୍ ନମ୍ବର 4 ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ନାଟକ ମନୋରଞ୍ଜନ ଦାସଙ୍କର ନୁହେଁ କହିଛି? ଅପ୍ସନ୍ ଦେଉଛି ବନହଂସୀ, କାଠ ଘୋଡ଼ା, ଅବରୋଧ, ଫେରିଆ। ପ୍ରଶ୍ନ କହିଛି କ'ଣ ନା, ନିମ୍ନଲିଖିତ କେଉଁ ନାଟକ ମନୋରଞ୍ଜନ ଦାସଙ୍କର ନୁହେଁ? ପ୍ରଶ୍ନ କ'ଣ କହିଛି, ନିମ୍ନଲିଖିତ କେଉଁ ନାଟକ ମନୋରଞ୍ଜନ ଦାସଙ୍କର ନୁହେଁ? ଯଦି ଦେଖିବା ଫେରିଆ, ଫେରିଆ ହେଉଛି ମନୋରଞ୍ଜନ ଦାସଙ୍କର ନାଟକ ନୁହେଁ, ବନହଂସୀ, କାଠଗଡ଼ା, ଅବରୋଧ ଏହି ତିନୋଟି ହେଉଛି ମନୋରଞ୍ଜନ ଦାସଙ୍କର ନାଟକ। ପରବର୍ତ୍ତୀ ପ୍ରଶ୍ନ, ଅମୃତଫଳ ଉପନ୍ୟାସର ଲେଖକ କିଏ? ପ୍ରଶ୍ନ କହିଛି କ'ଣ ନା, ଅମୃତଫଳ ଉପନ୍ୟାସର ଲେଖକ କିଏ? ଅପ୍ସନ୍ ଦେଇଛି ଦୀନନାଥ ପାଠୀ, ମନୋରଞ୍ଜନ ଦାସ, ନୃସିଂହ ଚରଣ ପଣ୍ଡା, ନା ଶାନ୍ତନୁ କୁମାର ଆଚାର୍ଯ୍ୟ। ପ୍ରଶ୍ନ କହିଛି କ'ଣ ନା, ଅମୃତଫଳ ଉପନ୍ୟାସର ଲେଖକ କିଏ? ଅମୃତଫଳ ଏହି ଉପନ୍ୟାସର ଲେଖକ ହେଉଛନ୍ତି ମନୋଜ ଦାସ। ଅପ୍ସନ୍ ନମ୍ବର 2 ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ, ପଥ ଓ ପୃଥିବୀ କାହାର ଆତ୍ମଜୀବନୀ? ଅପ୍ସନ୍ ଦେଇଛି ହରେକୃଷ୍ଣ ମହତାବ, ନୀଳକଣ୍ଠ ଦାସ, ଭରତ ଚନ୍ଦ୍ର ନାୟକ, ନା ସୁରେନ୍ଦ୍ର ମହାନ୍ତି। ପ୍ରଶ୍ନ କହିଛି କ'ଣ ନା, ପଥ ଓ ପୃଥିବୀ କାହାର ଆତ୍ମଜୀବନୀ? ପ୍ରଶ୍ନ କହିଛି କ'ଣ, ପଥ ଓ ପୃଥିବୀ କାହାର ଏକ ଆତ୍ମଜୀବନୀ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପ୍ସନ୍ ନମ୍ବର 4, ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ନାଁ ହେଉଛି ପଥ ଓ ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ରବି ଓ ଛବି କେଉଁ ଉପନ୍ୟାସର ନାୟକ ଓ ନାୟିକା? ଅପ୍ସନ୍ ଦେଇଛି ଦାନାପାଣି, ଲୟ ବିଜୟ, ମାଟି ମଟାଳ, ନା ସପନ ମାଟି। ପ୍ରଶ୍ନ କ'ଣ କହିଛି, ରବି ଓ ଛବି କେଉଁ ଉପନ୍ୟାସର ନାୟକ ଓ ନାୟିକା? ରବି ଓ ଛବି ଯଦି ଦେଖିବା ଏହା ହେଉଛି ମାଟି ମଟାଳ ଉପନ୍ୟାସ। ଅପ୍ସନ୍ ନମ୍ବର 3, ଗୋପୀନାଥ ମହାନ୍ତିଙ୍କ ମାଟି ମଟାଳ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ସପ୍ତମ ଋତୁ କବିତା ସଂକଳନ କାହା ଦ୍ୱାରା କୃତି? ଅପ୍ସନ୍ ଦେଇଛି ଭାନୁଜୀ ରାଓ, ବେଣୁଧର ରାଉତ, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ। ସପ୍ତମ ଋତୁ କବିତା ସଂକଳନ କାହାର କୃତି? ପ୍ରଶ୍ନ କ'ଣ କହିଛି, ସପ୍ତମ ଋତୁ କବିତା ସଂକଳନ କାହାର କୃତି? ଏହା ହେଉଛି ରମାକାନ୍ତ ରଥଙ୍କ ଦ୍ୱାରା ରଚିତ ସପ୍ତମ ଋତୁ। ପରବର୍ତ୍ତୀ ପ୍ରଶ୍ନ, ଗର୍ବ କରିବା କଥା ପୁସ୍ତକଟି କେଉଁ ଧରଣର ରଚନା? ଅପ୍ସନ୍ ଦେଇଛି ଉପନ୍ୟାସ, ଇତିହାସ, ପ୍ରବନ୍ଧ, ଆତ୍ମଜୀବନୀ। ଗର୍ବ କରିବା କଥା ହୃଷିକେଶ ପଣ୍ଡାଙ୍କର। ପ୍ରଶ୍ନ କ'ଣ କହିଛି, ଗର୍ବ କରିବା କଥା ପୁସ୍ତକଟି କେଉଁ ଧରଣର ରଚନା? ଏହା ହେଉଛି ଏକ ଉପନ୍ୟାସ। ଅପ୍ସନ୍ ନମ୍ବର 1। ପ୍ରଶ୍ନ କହିଛି କ'ଣ ନା, ଗୋପପୁର ଗଳ୍ପ ସଂକଳନଟି କେଉଁ ଲେଖକଙ୍କର? ଅପ୍ସନ୍ ଦେଇଛି ଗୌରହରି ଦାସ, ସୁସ୍ମିତା ବାଗଚି, ରାମଚନ୍ଦ୍ର ବେହେରା, କିଶୋରୀ ଚରଣ ଦାସ। ପ୍ରଶ୍ନ କ'ଣ କହିଛି, ଗୋପପୁର ଗଳ୍ପ ସଂକଳନଟି କେଉଁ ଲେଖକଙ୍କର ରଚନା? ଯଦି ଦେଖିବା ଗୋପପୁର ଏହି ଗଳ୍ପ ସଂକଳନଟି ହେଉଛି ରାମଚନ୍ଦ୍ର ବେହେରାଙ୍କ ରଚନା। ଅପ୍ସନ୍ ନମ୍ବର 3।
ପ୍ରଶ୍ନ କେଉଁ ପ୍ରାକୃତ ଭାଷାରୁ ଓଡ଼ିଆ ଭାଷାର ସୃଷ୍ଟି? ଅପସନ୍ ହେଉଛି ପୂର୍ବ ମାଗଧୀ, ପଶ୍ଚିମ ମାଗଧୀ, ସୌରସେନୀ, ମହାରାଷ୍ଟ୍ରୀ। ପ୍ରଶ୍ନ କହିଛି କ'ଣ ନା କେଉଁ ପ୍ରାକୃତ ଭାଷାରୁ ଓଡ଼ିଆ ଭାଷାର ସୃଷ୍ଟି? ପ୍ରଶ୍ନ କହିଛି କ'ଣ ନା କେଉଁ ପ୍ରାକୃତ ଭାଷାରୁ ଓଡ଼ିଆ ଭାଷାର ସୃଷ୍ଟି? ସଠିକ ଉତ୍ତର ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ଓଡ଼ିଆ ଭାଷାରେ ସଂସ୍କୃତ ଶବ୍ଦର ଅବିକଳ ବ୍ୟବହାରକୁ କି ଶବ୍ଦ କୁହାଯାଏ? ପ୍ରଶ୍ନ କହିଛି କ'ଣ ନା ଓଡ଼ିଆ ଭାଷାରେ ସଂସ୍କୃତ ଶବ୍ଦର ଅବିକଳ ବ୍ୟବହାରକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ ଦେଇଛି ଦେଶଜ ଶବ୍ଦ, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ ନା ତତ୍ସମ ଶବ୍ଦ। ଓଡ଼ିଆ ଭାଷାରେ ସଂସ୍କୃତ ଶବ୍ଦର ଅବିକଳ ବ୍ୟବହାରକୁ କି ଶବ୍ଦ କୁହାଯାଏ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଦୁଇ, ତାହା କୁହାଯାଏ ତତ୍ସମ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ପାଲି ଭାଷାକୁ କେଉଁ ସ୍ତରର ଭାଷା ଅନ୍ତର୍ଭୁକ୍ତ କରାଯାଏ? ଅପସନ୍ ଦେଇଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ନା ମହାରାଷ୍ଟ୍ରୀ ଅପଭ୍ରଂଶ। ପ୍ରଶ୍ନ କ'ଣ କହିଛି? ପାଲି ଭାଷାକୁ କେଉଁ ସ୍ତରର ଭାଷା ଅନ୍ତର୍ଭୁକ୍ତ କରାଯାଏ? ପ୍ରଶ୍ନ କହିଛି କ'ଣ ନା ପାଲି ଭାଷାକୁ କେଉଁ ସ୍ତରର ଭାଷାର ଅନ୍ତର୍ଭୁକ୍ତ କରାଯାଏ? ଯେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ପାଲି ପ୍ରାକୃତ ଅପଭ୍ରଂଶ। ଯଦି ଦେଖିବା ପାଲି ଭାଷା ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅପସନ୍ ନମ୍ବର ତିନି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ଚର୍ଯ୍ୟା ଗୀତିକାକୁ ହଜାର ବର୍ଷର ପୁରୁଣା ଭାଷା ବୌଦ୍ଧ ଗାନ ଓ ଦୋହା ବୋଲି ପ୍ରଥମେ କିଏ କହିଛନ୍ତି? ପ୍ରଶ୍ନ କ'ଣ କହିଛି? ଚର୍ଯ୍ୟା ଗୀତିକାକୁ ହଜାର ବର୍ଷର ପୁରୁଣା ବାଂଲା ଭାଷା ବୌଦ୍ଧ ଗାନ ଦୋହା ବୋଲି ପ୍ରଥମେ କିଏ କହିଥିଲେ? ଅପସନ୍ ଦେଇଛି ହରପ୍ରସାଦ ଶାସ୍ତ୍ରୀ, ସୁକୁମାର ସେନ, ଜୟକାନ୍ତ ମିଶ୍ର ନା ରାଜେନ୍ଦ୍ର ଲାଲ ମିତ୍ର। ଚର୍ଯ୍ୟା ଗୀତିକାକୁ ହଜାର ବର୍ଷର ପୁରୁଣା ବାଂଲା ଭାଷା ବୌଦ୍ଧ ଗାନ ଓ ଦୋହା ବୋଲି ପ୍ରଥମେ କିଏ କହିଥିଲେ? ପ୍ରଶ୍ନ କହିଛି କ'ଣ ନା ଚର୍ଯ୍ୟା ଗୀତିକାକୁ ହଜାର ବର୍ଷର ପୁରୁଣା ବାଂଲା ଭାଷାର ବୌଦ୍ଧ ଗାନ ଓ ଦୋହା ବୋଲି ପ୍ରଥମେ କିଏ କହିଥିଲେ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏକ, ହରପ୍ରସାଦ ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ ନା ଓଡ଼ିଆ ଭାଷାର କେଉଁଟି ଅର୍ଦ୍ଧସ୍ୱର ଧ୍ୱନି? ଅପସନ୍ ଦେଇଛି ଅଇ, ସରି ଓ, ଅଇ, ହ ନା ୟ। ପ୍ରଶ୍ନ କ'ଣ କହୁଛି ଓଡ଼ିଆ ଭାଷାର କେଉଁଠି ଅର୍ଦ୍ଧସ୍ୱର ଧ୍ୱନି? ଯଦି ଦେଖିବା ସଠିକ ଉତ୍ତର ହେଉଛି ୟ, ୟ ହେଉଛି ଏକ ଅର୍ଦ୍ଧସ୍ୱର ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥର ପ୍ରଣେତା କି? ପ୍ରଶ୍ନ କହିଛି କ'ଣ ନା ଓଡ଼ିଆ ଭାଷାତତ୍ତ୍ୱ ଏଇ ଯେଉଁ ଗ୍ରନ୍ଥର ପ୍ରଣେତା କି? ଅପସନ୍ ଦେଇଛି ବିନାୟକ ମିଶ୍ର, ଗୋପୀନାଥ ନନ୍ଦ, ବାସୁଦେବ ସାହୁ, ଗୋଲକ ବିହାରୀ ଧଳ। ଓଡ଼ିଆ ଭାଷାତତ୍ତ୍ୱ ଏଇ ଯେଉଁ ଗ୍ରନ୍ଥଟିର ପ୍ରଣେତା କି? ଓଡ଼ିଆ ଭାଷାତତ୍ତ୍ୱ ଏହି ଗ୍ରନ୍ଥଟିର ପ୍ରଣେତା ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ଅପସନ୍ ନମ୍ବର ଦୁଇ।
ଓଡ଼ିଆ ଭାଷା ତତ୍ତ୍ୱ ଗ୍ରନ୍ଥର ରଚନା ହେଉଛନ୍ତି ଗୋପୀନାଥ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଭାଷାରୁ ଆସିଛି? ଅପସନ୍ ଦେଇଛି କ'ଣ ନା କାଗଜ, କାନୁନ, ଆଲକାତରା, କଚେରୀ। ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପର୍ତ୍ତୁଗୀଜ ଭାଷାରୁ ଆସିଛି? ଏଥିମଧ୍ୟରୁ କେଉଁଠି ପର୍ତ୍ତୁଗୀଜ ଶବ୍ଦ, ଯଦି ଦେଖିବା ପର୍ତ୍ତୁଗୀଜ ଶବ୍ଦ ହେଉଛି ଆଲକାତରା, ଅପସନ୍ ନମ୍ବର 3। ନିମ୍ନୋକ୍ତ ଶବ୍ଦପୁଞ୍ଜ ଭିତରୁ କେଉଁଠି ତଦ୍ଭବ ଶବ୍ଦ, ଏଥିମଧ୍ୟରୁ କେଉଁଠି ଏକ ତଦ୍ଭବ ଶବ୍ଦ? ଅପସନ୍ ଦେଇଛି ଧର୍ମ ଓ କର୍ମ, ତେଲ ଓ ନଡ଼ା, ଆଡ଼ିଶା ଓ ଏଣ୍ଡୁରି, ବଟୁଆ ଓ ବତର। ଏଥିମଧ୍ୟରୁ କେଉଁଠି ତଦ୍ଭବ ଶବ୍ଦ, ଯଦି ଦେଖିବା ସଠିକ ଉତ୍ତର ହେଉଛି ତେଲ ଓ ନଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲୋକଗୀତ ଓ କାହାଣୀ ଏହି ପୁସ୍ତକର ଲେଖକ କିଏ? ଅପସନ୍ ଦେଇଛି କପିଳେଶ୍ୱର ବିଦ୍ୟାଭୂଷଣ, କୁଞ୍ଜବିହାରୀ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ, ଚକ୍ରଧର ମହାପାତ୍ର। ଓଡ଼ିଆ ଲୋକଗୀତ ଓ କାହାଣୀ ଏହି ପୁସ୍ତକଟିର ଲେଖକ କିଏ? ଓଡ଼ିଆ ଲୋକଗୀତ ଓ କାହାଣୀ ଏହାର ରଚୟିତା ହେଉଛନ୍ତି କୁଞ୍ଜବିହାରୀ ଦାସ, ଅପସନ୍ ନମ୍ବର 2 ହେଉଛି ସଠିକ ଉତ୍ତର। ଲୋକଗାଥାର କହିଲେ କ'ଣ ବୁଝାଏ? ଅପସନ୍ ଦେଇଛି କାହାଣୀ ଭିତ୍ତିକ ଲୋକଗୀତ, ଲୋକ କାହାଣୀ, ଗାଥା କବିତା, କାହାଣୀ ମଧ୍ୟରେ ଗୀତ। ଲୋକଗାଥା କହିଲେ କ'ଣ ବୁଝାଏ? ପ୍ରଶ୍ନ କ'ଣ କହିଛି, ଲୋକଗାଥା କହିଲେ କ'ଣ ବୁଝାଏ? ଯଦି ଦେଖିବା ସଠିକ ଉତ୍ତର ହେଉଛି କାହାଣୀ ଭିତ୍ତିକ ଲୋକଗୀତ, ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭି ପ୍ରପ୍ଙ୍କ ଲୋକ ସାହିତ୍ୟ ଅଧ୍ୟୟନରେ ପ୍ରକାର୍ଯ୍ୟ ବା ତାକୁ କୁହାଯାଏ ଇଂଲିଶରେ ଫଙ୍କସନ୍ ସଂଖ୍ୟା କେତେ? ଅପସନ୍ ଦେଇଛି 25, 15, 31, 18। ଭ୍ଲାଦିମର ପ୍ରପ୍ଙ୍କ ଲୋକ ସାହିତ୍ୟ ଅଧ୍ୟୟନରେ ପ୍ରକାର୍ଯ୍ୟ ବା ଫଙ୍କସନ୍ର ସଂଖ୍ୟା କେତେ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର 3, 31 କୋଟି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ହିନ୍ଦୁ ଓ ମୁସଲମାନ ମାନଙ୍କ ସଂସ୍କୃତି ମିଳନର ଏକ ଉଦାହରଣ? ଅପସନ୍ ଦେଇଛି ଦଣ୍ଡନାଥ, ପାଲା, ପାଟୁଆ ଯାତ୍ରା ନା ଚଇତି ଘୋଡ଼ା। କେଉଁଟି ହିନ୍ଦୁ ଓ ମୁସଲମାନ ମାନଙ୍କ ସଂସ୍କୃତି ମିଳନର ଏକ ଉଦାହରଣ? ପ୍ରଶ୍ନ କ'ଣ କହୁଛି, କେଉଁଠି ହିନ୍ଦୁ ଓ ମୁସଲମାନ ମାନଙ୍କ ସଂସ୍କୃତି ମିଳନର ଏକ ଉଦାହରଣ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର 2, ପାଲା। ପାଲା ହେଉଛି ହିନ୍ଦୁ ଓ ମୁସଲମାନ ମାନଙ୍କ ମିଳିତ ଏକ। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡନାଥର ଆରାଧ୍ୟ ଦେବତା କିଏ? ପ୍ରଶ୍ନ କ'ଣ କହୁଛି, ଦଣ୍ଡନାଟର ଆରାଧ୍ୟ ଦେବତା କିଏ? ଅପସନ୍ ଦେଇଛି ବ୍ରହ୍ମା, ବିଷ୍ଣୁ, ଗଣେଶ, ଶିବ। ପ୍ରଶ୍ନ କ'ଣ କହୁଛି, ଦଣ୍ଡନାଟର ଆରାଧ୍ୟ ଦେବତା କିଏ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର 4, ଶିବ। ପରବର୍ତ୍ତୀ ପ୍ରଶ୍ନ, ଘୋଡ଼ା ନାଚ କେଉଁ ତିଥିରେ ଅନୁଷ୍ଠିତ ହୋଇଥାଏ? ଅପସନ୍ ଦେଇଛି ଚୈତି ପୂର୍ଣ୍ଣିମା,
ଭାଦ୍ରବ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଘୋଡ଼ା ନାଚ କେଉଁ ତିଥିରେ ଅନୁଷ୍ଠିତ ହୋଇଥାଏ? ପ୍ରଶ୍ନ କହିଛି କ'ଣ ନା ଘୋଡ଼ା ନାଚ କେଉଁ ତିଥିରେ ଅନୁଷ୍ଠିତ ହୋଇଥାଏ? ଯଦି ଦେଖିବା ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏକ, ଚୈତ ପୂର୍ଣ୍ଣିମା। ପରବର୍ତ୍ତୀ ପ୍ରଶ୍ନ କହିଛି କ'ଣ, ବାକ୍ୟମ୍ ରସାତ୍ମକ କାବ୍ୟମ୍, ଏ କଥାଟି କିଏ କହିଛନ୍ତି? ଅପସନ୍ ଦେଇଛି ଭାମହ, ବିଶ୍ୱନାଥ କବିରାଜ, ଭରତ ମୁନି, ରାଜଶେଖର। ବାକ୍ୟମ୍ ରସାତ୍ମକ କାବ୍ୟମ୍, ଏ କଥାଟି କିଏ କହିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଦୁଇ, ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନ, ସହୃଦୟ ପାଠକର ଯେଉଁ ବାସନା ବା ଚିତ୍ତବୃତ୍ତି ରସାବସ୍ଥା ପ୍ରାପ୍ତ ହୁଏ ତାକୁ କି ଭାବ କୁହାଯାଏ? ଅପସନ୍ ଦେଇଛି ବିଭାବ, ଅନୁଭାବ, ସଞ୍ଚାରି ଭାବ, ସ୍ଥାୟୀ ଭାବ। ସହୃଦୟ ପାଠକର ଯେଉଁ ବାସନା ବା ଚିତ୍ତବୃତ୍ତି ରସାବସ୍ଥା ପ୍ରାପ୍ତ ହୁଏ ତାକୁ କି ଭାବ କୁହାଯାଏ? ଏହା ହେଉଛି ସ୍ଥାୟୀ ଭାବ, ଅପସନ୍ ନମ୍ବର ଫୋର୍। ପରବର୍ତ୍ତୀ ପ୍ରଶ୍ନ, କରୁଣ ରସର ସ୍ଥାୟୀ ଭାବ କ'ଣ? ଅପସନ୍ ଦେଇଛି ଦୟା, ଅନୁଶୋଧନା, ଶୋକ, ବିଷାଦ। ପ୍ରଶ୍ନ କ'ଣ କହିଛି, କରୁଣ ରସର ସ୍ଥାୟୀ ଭାବ କ'ଣ? ପ୍ରଶ୍ନ କହିଛି କ'ଣ ନା କରୁଣ ରସର ସ୍ଥାୟୀ ଭାବ କ'ଣ, ଏହା ହେଉଛି ଶୋକ, ଅପସନ୍ ନମ୍ବର ତିନି। ପରବର୍ତ୍ତୀ ପ୍ରଶ୍ନ, କିଏ ରୀତିକୁ କାବ୍ୟର ଆତ୍ମା ବୋଲି ଘୋଷଣା କରିଥିଲେ? ଅପସନ୍ ଦେଇଛି ବାମନ, ଭରତ, କ୍ଷେମେନ୍ଦ୍ର, ଦଣ୍ଡି। କିଏ ରୀତିକୁ କାବ୍ୟର ଆତ୍ମା ବୋଲି ଘୋଷଣା କରିଥିଲେ? ପ୍ରଶ୍ନ କହିଛି କ'ଣ ନା କିଏ ରୀତିକୁ କାବ୍ୟର ଆତ୍ମା ବୋଲି ଘୋଷଣା କରିଥିଲେ? ଏହା ହେଉଛି ସଠିକ ଉତ୍ତର ହେଉଛି ବାମନ, ଆଚାର୍ଯ୍ୟ ବାମନ। ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏକ। ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କାର ପ୍ରସଙ୍ଗ ଏଇ ଯେଉଁ ଗ୍ରନ୍ଥଟିର ପ୍ରଣେତା କିଏ? ଅପସନ୍ ଦେଇଛି କେତକୀ ନାୟକ, ଭାବଗ୍ରାହୀ ମିଶ୍ର, ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ନା ଅଭିନବ ଚନ୍ଦ୍ର ଦାସ। ଅଳଙ୍କାର ପ୍ରସଙ୍ଗ ଏଇ ଗ୍ରନ୍ଥଟିର ପ୍ରଣେତା କିଏ? ପ୍ରଶ୍ନ କ'ଣ କହିଛି ନା ଅଳଙ୍କାର ପ୍ରସଙ୍ଗ ଏଇ ଗ୍ରନ୍ଥଟିର ରଚୟିତା ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା, ଅପସନ୍ ନମ୍ବର ତିନି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ସାହିତ୍ୟରେ ପ୍ରଶାନ୍ତ ସୌନ୍ଦର୍ଯ୍ୟ, ଉନ୍ନତ ରୁଚି, କଠୋର ଶୃଙ୍ଖଳା, ଭାବ ସ୍ୱଚ୍ଛତା ପ୍ରତିଫଳିତ ହୋଇଥାଏ? ଅପସନ୍ ଦେଇଛି ରୋମାଣ୍ଟିକ ସାହିତ୍ୟ, କ୍ଲାସିକ ସାହିତ୍ୟ, ପ୍ରତୀକବାଦୀ ସାହିତ୍ୟ, ନା ପ୍ରକୃତିବାଦୀ ସାହିତ୍ୟ। ପ୍ରଶ୍ନ କ'ଣ କହୁଛି ଠିକ୍ରେ ବୁଝନ୍ତୁ, କେଉଁ ପ୍ରକାର ସାହିତ୍ୟରେ ପ୍ରଶାନ୍ତ ସୌନ୍ଦର୍ଯ୍ୟ, ଉନ୍ନତ ରୁଚି, କଠୋର ଶୃଙ୍ଖଳା ଓ ଭାବର ମାନେ କ'ଣ ଭାବର ସ୍ୱଚ୍ଛତା ପ୍ରତିପାଦିତ ହୋଇଥାଏ? ଯଦି ଦେଖିବା ଏହାର ସଠିକ ଉତ୍ତର ହେଉଛି କ୍ଲାସିକ ସାହିତ୍ୟ, ଅପସନ୍ ନମ୍ବର ଦୁଇ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରତୀକବାଦର ମାର୍ଗଦର୍ଶକ ଥିଲେ? ଅପସନ୍ ଦେଇଛି ମାଲାର୍ମେ, ଟିୟୁ ହ୍ୟୁମ୍, ଗୋଲ୍ଡ ସ୍ମିଥ୍, ନା ଟିଏସ୍ ଇଲିଅଟ୍। ପ୍ରଶ୍ନ କ'ଣ କହୁଛି
ପ୍ରତୀକବାଦ ପ୍ରତୀକବାଦର ମାର୍ଗଦର୍ଶକ କିଏ ଥିଲେ ବା ପ୍ରତୀକବାଦର ପ୍ରବର୍ତ୍ତକ ହେଉଛନ୍ତି ଅପସନ୍ ନମ୍ବର ଏକ ମାଲାର୍ମୀ। ଅପସନ୍ ନମ୍ବର ଏକ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୋଏଟିକ୍ସ ଏହି ଗ୍ରନ୍ଥଟି କେଉଁ ପାଶ୍ଚାତ୍ୟ ସାହିତ୍ୟର ଲେଖକଙ୍କର? ପ୍ରଶ୍ନ କ'ଣ କହୁଛି ନା ପୋଏଟିକ୍ସ ଗ୍ରନ୍ଥଟି କେଉଁ ପାଶ୍ଚାତ୍ୟ ଲେଖକଙ୍କର ରଚନା? ଅପସନ୍ ଦେଇଛି ପ୍ଲାଟୋ, ଆରିଷ୍ଟୋଟଲ, ହୋରେସ୍, ଲଞ୍ଜିସନ୍। ପୋଏଟିକ୍ସ ଏହି ଗ୍ରନ୍ଥଟିର ରଚୟିତା ହେଉଛନ୍ତି ଆରିଷ୍ଟୋଟଲ। ଅପସନ୍ ନମ୍ବର ଦୁଇ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ନା ନିମ୍ନଲିଖିତ କେଉଁ କବି ଇଂରାଜୀ ରୋମାଣ୍ଟିକ ଯୁଗର ପ୍ରମୁଖ କବି? ଅପସନ୍ ଦେଇଛି ହାର୍ଡୱେସନ୍, ଇଲିଏଟ୍, ହୋମର୍, ଡ୍ରାଇଡେନ୍। ନିମ୍ନଲିଖିତ କେଉଁ କବି ଇଂରାଜୀ ରୋମାଣ୍ଟିକ ଯୁଗର ପ୍ରମୁଖ କବି? ସଠିକ୍ ଉତ୍ତର ହେଉଛି ୱାର୍ଡ ସର୍ୱାର୍ଥ। ଅପସନ୍ ନମ୍ବର ଏକ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସ ବୋଲି କାହାକୁ ସ୍ୱୀକାର କରାଯାଏ? ଅପସନ୍ ଦେଇଛି ଅଲିଭେ ଷ୍ଟୁଏଟ୍, ଫ୍ରାଇଡ୍ ଆଣ୍ଡ ପିଜୁଏଟ୍ ଗ୍ରିଟ୍, ଚାର୍ଲସ ଗ୍ରାଣ୍ଡସନ୍ ନା ପାମେଲି। ବିଶ୍ୱ ସାହିତ୍ୟର ପ୍ରଥମ ଉପନ୍ୟାସ ବୋଲି କାହାକୁ ସ୍ୱୀକାର କରାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଫୋର୍, ପାମେଲା। ପରବର୍ତ୍ତୀ ପ୍ରଶ୍ନ, ନୈଷଧୀୟ ରଚିତ କାହାର ରଚନା? ପ୍ରଶ୍ନ କ'ଣ କହୁଛି ନୈଷଧୀୟ ରଚନା ସରି ନୈଷଧୀୟ ଚରିତ। ଅପସନ୍ ଦେଇଛି କ୍ଷେମେନ୍ଦ୍ର, ମାଘ, ଅଶ୍ୱଘୋଷ, ଶ୍ରୀହର୍ଷ। ନୈଷଧୀୟ ଚରିତ କାହାର ରଚନା? ନୈଷଧୀୟ ଚରିତ ଏହା ହେଉଛି ଶ୍ରୀହର୍ଷଙ୍କର ରଚନା। ଅପସନ୍ ନମ୍ବର ଫୋର୍ ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କାଳିଦାସଙ୍କର କେଉଁ କାବ୍ୟଟି ମହାକାବ୍ୟ ଭାବରେ ଗୃହୀତ? ଅପସନ୍ ଦେଇଛି କୁମ୍ଭାର ସମ୍ଭବ, ରଘୁବଂଶ, ମେଘଦୂତ, ଋତୁସଂହାର। କାଳିଦାସଙ୍କର କେଉଁ କାବ୍ୟଟି ମହାକାବ୍ୟ ଭାବରେ ଗୃହୀତ? ଯଦି ଦେଖିବା ସଠିକ୍ ଉତ୍ତର ହେଉଛି ରଘୁବଂଶ। ଅପସନ୍ ନମ୍ବର ଦୁଇ। ସ୍ଥାପନା ଯୁକ୍ତି ଯଦି ଦେଖିବା, ସାରଳା ମହାଭାରତ ଓଡ଼ିଶାର ଜନଜୀବନର ଏକ ମହାନ ଆଲକ୍ଷ୍ୟ। ସାରଳା ମହାଭାରତ ଓଡ଼ିଶାର ଜନଜୀବନର ଏକ ମହାନ ଆଲକ୍ଷ୍ୟ ଏହା ଠିକ୍ ଅଛି, କାରଣ ଏଥିରେ ଓଡ଼ିଶାର ବୀରମାନଙ୍କ କଥା ବର୍ଣ୍ଣିତ ଅଛି। ନା ଏଇଆ ହେବନି, କେବଳ ତ ବୀରମାନଙ୍କ କଥା ନୁହେଁ, ଓଡ଼ିଶାର ସମସ୍ତ ମାନେ କଥା ଏଥିରେ ବର୍ଣ୍ଣିତ ରହିଛି। ଯଦି ଦେଖିବା ଅପସନ୍ ନମ୍ବର ତିନି ହେଇଯିବ ସଠିକ୍ ଉତ୍ତର। ସେପରି ସ୍ଥାପନା ଯୁକ୍ତି, ଫକୀରମୋହନଙ୍କ ରେବତୀ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ ଠିକ୍ ଅଛି, କାରଣ ସେ ନାରୀ ଶିକ୍ଷାର ଦୃଢ଼ ସମର୍ଥନ ଥିଲେ, ଏ ମଧ୍ୟ ଠିକ୍ ଅଛି। ଫୋର୍ ହେଇଯାଉଛି। ଆନ୍ତର୍ଜାତିକ ଇଂରାଜୀ ଭାଷା ଶିକ୍ଷା ଆମ ପାଇଁ ଜରୁରୀ ନୁହେଁ। ଆନ୍ତର୍ଜାତିକ ଇଂରାଜୀ ଭାଷା ଶିକ୍ଷା ଆମ ପାଇଁ ଜରୁରୀ ନୁହେଁ। ଯଦି ଦେଖିବା ଜରୁରୀ ନୁହେଁ କହିଛି, ନିହାତି ଭାବେ ଆନ୍ତର୍ଜାତୀୟ ଭାଷା ଶିଖିବା ଦରକାର ନା, ଏ ମଧ୍ୟ ଭୁଲ ରହିବ।
ଓଡ଼ିଆ ଭାଷା ସାମ୍ପ୍ରତିକ ବିଶ୍ୱରେ ଚଳିବା ପାଇଁ ଯଥେଷ୍ଟ ନା? କେବଳ ତ ଓଡ଼ିଆ ଭାଷା ଜାଣିଦେଲେ ଆମେ କ'ଣ ବିଶ୍ୱରେ ଜାଣିପାରିବାନି ନା? ଏ ମଧ୍ୟ ଭୁଲ ଅଛି, ଉଭୟ ଭୁଲ। ପ୍ରଶ୍ନ କ'ଣ କହିଛି ନା ନା ଭାରବୀଙ୍କ କିରାତା ଜୁନିୟ କାବ୍ୟର କଥାବସ୍ତୁ ମହାଭାରତରେ ଗୃହୀତ, ଇଏ ଠିକ। ମାଘଙ୍କ ଶିଶୁପାଳ ବଧର କଥାବସ୍ତୁ ରାମାୟଣରୁ ଗୃହୀତ, ଇଏ ଭୁଲ। ସ୍ଥାପନ ଯୁକ୍ତି ଆପଣମାନେ ମଧ୍ୟ ଟିକେ ଦେଖିବେ କ'ଣ କହିଛି। ଶାନ୍ତନୁ କୁମାର ଆଚାର୍ଯ୍ୟ ଅମାବାସ୍ୟା ଚନ୍ଦ୍ରର ଲେଖିଛନ୍ତି ନା? ଗୋବିନ୍ଦ ଦାସ ଲେଖିଛନ୍ତି। କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ଲେଖିଛନ୍ତି, ଏହା ଠିକ ଅଛି। ଅପସନ୍ ନମ୍ବର ଦୁଇ, ଗୁରୁପ୍ରସାଦ ମହାନ୍ତିଙ୍କ ଦା ୱେଷ୍ଟଲାଣ୍ଡ ଅନୁକରଣରେ କାଳୁପୁରୁଷ କବିତା ଲେଖିଛନ୍ତି, ଠିକ ଅଛି। ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟରେ ଉତ୍ତର ରାମଚରିତ୍ର ପ୍ରଭାବ ପଡ଼ିଛି, ଏ ମଧ୍ୟ ଠିକ ଅଛି, ଉଭୟ ଠିକ। ବାଲେଶ୍ୱର ସମ୍ବାଦ ବାହିକା ଯାହାକି 1868ରେ ପ୍ରକାଶିତ, ସମ୍ବଲପୁର ହିତୈଷିଣୀ, ହ୍ୟାଲୋ। ହଁ ହ୍ୟାଲୋ, ଗୋପାଳ ବଲ୍ଲଭ ଦାସ କେଉଁ ଉପନ୍ୟାସ ରଚୟିତା? ଗୋପାଳ ବଲ୍ଲଭ ଦାସ ଭୀମ ଭୋଇ ଉପନ୍ୟାସ ରଚୟିତା, ବୈଷ୍ଣବ ଚରଣ ଦାସ ମନେ ମନେ ଉପନ୍ୟାସ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କଣାମାମୁଁ, କିଶୋରୀ ଚରଣ ଦାସ ମଲାଜ୍ଞ। କାବ୍ୟାଦର୍ଶ ରଚନା କରିଥିଲେ ଦଣ୍ଡୀ, କାବ୍ୟ ମୀମାଂସା ରାଜଶେଖର, କାବ୍ୟ ପ୍ରକାଶ ମମ୍ମଟ, ଧୂନାଲୋକ ଆନନ୍ଦବର୍ଦ୍ଧନ, ଏ ହେଉଛି ସଠିକ ଉତ୍ତର। ଏଇଥିଲା 2022 ମସିହାରେ ହେଇଥିବା CUT CT ଯାହାକି ଓଡ଼ିଶାର କୋରାପୁଟରେ ଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ନେବା ପାଇଁ ବା ସ୍ନାତକୋତ୍ତର ଓଡ଼ିଆରେ ଜଏନ୍ ହେବା ପାଇଁ ଏହାର ପ୍ରବେଶିକ ପରୀକ୍ଷା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ ଓ ଅନ୍ୟାନ୍ୟ ସାଙ୍ଗକୁ ସେୟାର କରିବେ। ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା ଏହାର PDFଟି ସେଠୁ ଆପଣମାନେ ପାଇଯିବେ। ଆଜି ପାଇଁ ଏତିକି, ଧନ୍ୟବାଦ।